भुवनेश्वर शहीद नगर स्थित ज्योतिर्मय प्री विद्यालय अष्टम वार्षिकोत्सव शहीद नगर स्थित शहीद क्लब ठारे अनुष्ठित हो जाएछि। अनंत नारायण जेना मुख्य अतिथि भावे एक कार्यक्रम रे योगदान करितले। एही अवसर रे कुनी कुनी पिलामानंक द्वारा विभिन्न प्रकार सांस्कृतिक कार्यक्रम परिवेषण करा जायतिला। एतिरे सभापति गौरीशंकर महापात्र, उपसंपादक सीताकांत महापात्र, अध्यक्षा गीतांजलि मिश्र समेत विद्यालय कार्यरत समस्त शिक्षयित्रीवृंद उपस्थित थिले। परिशेषरे कुनी कुनी पिलामानंकु पुरस्कृत मध्य करा जायतिला। ସମସ୍ତେ ଆଜି ବହୁତ ଖୁସି, କାହିଁକିନା କରୋନା ହେଇକି 2 ବର୍ଷ ହେଲା ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ତା ଦେହରେ ସ୍କୁଲ ସବୁ ବନ୍ଦ ଥିଲା, ଏବେ ସ୍କୁଲ ଖୋଲିଲା। ପିଲାମାନେ ବି ବହୁତ ଖୁସି, ପ୍ୟାରେଣ୍ଟସ୍ ବି ଖୁସି, ଆଉ ଏମିତିଆ ପରିସ୍ଥିତିରେ ଗୋଟେ ଏଭଳିଆ ବାର୍ଷିକ ଉତ୍ସବ ଆୟୋଜନ କରୁଥିବାରୁ ମୁଁ ଆମର ସେକ୍ରେଟାରୀ ସୀତାକାନ୍ତ ମହାପାତ୍ରଙ୍କୁ ବି ଅନେକ ଅନେକ ଧନ୍ୟବାଦ ଦେବି। ଆଜିର କ'ଣ ସବୁ କାର୍ଯ୍ୟକ୍ରମ ହେବ? ଆଜି ବହୁତ ପ୍ରକାର ନାଚ ଗୀତ, ଛୋଟ ଛୋଟ ପିଲାମାନେ ବଢ଼ିଆ ବଢ଼ିଆ ନାଚ ସବୁ ଶିଖିଛନ୍ତି, କମ୍ ସମୟରେ ବହୁତ ଭଲ ଭାବରେ ପ୍ରିପେୟାର ହୋଇଛନ୍ତି, ସେମାନେ ବି ଭାରି ଖୁସି, ସେମାନେ ଉପସ୍ଥାପନ କରିବେ, ଆଉ ପ୍ୟାରେଣ୍ଟସ୍ ଆଉ ଗାର୍ଡିଆନ୍ସ ସବୁ ଅଛନ୍ତି, ଏନ୍ଜୟ କରିବେ। ଆମର ଚିଫ୍ ଗେଷ୍ଟ ମିଷ୍ଟର ଅନନ୍ତ ନାରାୟଣ ଜେନା MLA ମିଡ଼ିୟମ ଭୁବନେଶ୍ୱର ଆସିବେ, ପିଲାମାନଙ୍କୁ ତାଙ୍କର ମତ ସବୁ ପିଲାମାନଙ୍କ ପାଖରେ ତାଙ୍କର କିଛି କଥା ସବୁ ଉପସ୍ଥାପନ କରିବେ। ତ ମୁଁ ଏଠି ଆମର ଜ୍ୟୋତିର୍ମୟ ପ୍ରିନ୍ସିପାଲର 8th ଆନୁଆଲ୍ ଫଙ୍କସନ୍ ହେଉଛି, ଆଉ ସେଠି ଆମେ ମୁଁ କୋରିଓଗ୍ରାଫର ଅଛି, ସେଇଠି ଛୋଟ ଛୋଟ ଛୁଆମାନଙ୍କୁ ହେଉଛି, ଆଉ ଏଠି ଆଜିର ଫଙ୍କସନ୍ରେ ଚିଫ୍ ଗେଷ୍ଟ ହେଇକି ଆସୁଛନ୍ତି ଅନ୍ତ ନାରାୟଣ ଜେନା ଆମର MLA ମଧ୍ୟମର, ଆଣ୍ଡ ଏଠି ବହୁତ ସାରା କଲଚରାଲ ପ୍ରୋଗ୍ରାମ୍ସ ହେବ, ଡ୍ୟାନ୍ସ ହେବ, ବହୁତ ସାରା ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ, ଛୋଟ ପିଲାମାନେ ବି ବହୁତ ଡ୍ୟାନ୍ସ କରିବେ, ଆଉ ଏଇଟା 8th ଆନୁଆଲ୍ ଫଙ୍କସନ୍ ଆମର ହେଉଛି, ଏତେ ଦିନ ହେଲା ହେଇ ଆସୁଥିଲା, ଏଇଟା କଣ୍ଟିନ୍ୟୁ ହେଉଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।